ପଇସା ନକରି ଉଚ୍ଛେଦ କରିବା ବନ୍ଦ କର। ବାଲେଶ୍ୱର ରେଳ ଷ୍ଟେସନ ସାମ୍ନାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିବା 40 ଜଣ ଉଠା ଦୋକାନୀମାନଙ୍କୁ ବିନା ନୋଟିସ୍ରେ ରେଳ କର୍ତ୍ତୃପକ୍ଷ ଉଚ୍ଛେଦ କରିବା ପ୍ରତିବାଦରେ ସୋମବାର ଦିନ ଧାରଣା ଦିଆଯାଇଥିଲା। ସିଆଇଟିୟୁ ସହ ଅନୁବନ୍ଧିତ କ୍ଷୁଦ୍ର ବ୍ୟବସାୟୀ ସଂଘର କର୍ମକର୍ତ୍ତାମାନେ ଷ୍ଟେସନ ସାମ୍ନାରେ ଧାରଣା ଦେବା ସହ ରେଳ ବିଭାଗର ମନୋମୁଖୀ କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରିଥିଲେ। ଷ୍ଟେସନ ସମ୍ମୁଖରେ ହେବାକୁ ଥିବା ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସେମାନେ ସ୍ୱାଗତ କରୁଥିଲେ ବି ଏହି ଉଚ୍ଛେଦକୁ ସେମାନେ ବିରୋଧ କରିଛନ୍ତି। ଏହାସହ ସେମାନଙ୍କୁ ଥଇଥାନ କରିବା ପାଇଁ ସେମାନେ ଦାବି କରିଥିଲେ। ଆମେମାନେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏଇ 30-35ଟା ଦୋକାନୀ ବ୍ୟବସାୟ କରିକି ଆସୁଛୁ। କିଏ ପାନ ଦୋକାନ, କିଏ ଛୋଟ ଚା' ଦୋକାନ, କିଏ ଇଡ଼୍ଲି ଦୋକାନ, କିଏ ତେଲଭାଜି ଦୋକାନଟିଏ କରିକି ଆମେ ଦୀର୍ଘ 40 ବର୍ଷ ଧରି ପେଟ ପୋଷଣ କରି ଆସୁଛୁ। ଏଇ 3-4 ଦିନ ହେଲା ଆମକୁ GRP ଆଉ AN ମହୋଦୟ ଆମକୁ ଉଚ୍ଛେଦ କରିଛନ୍ତି, ଯାହାଫଳରେ ଆମେମାନେ କେଉଁଠି ଯିବୁ ଏବେ 40-50 ବର୍ଷ ଦୋକାନ ଭିତରେ ଆମେ କୁଆଡ଼େ ଯାଇକି ଥଇଥାନ ହେବୁ। ତେଣୁ ଆମେ ତାଙ୍କ ଦୁଃଖ ମାନେ ଜଣାଉଛୁ ଯେ ଆମକୁ ଛୋଟିଆ ଛୋଟିଆ ଜାଗା କମ୍ ସେ କମ୍ ଦେଇକି ଆମେ ପେଟ ପୋଷିବା କେମିତି ସେ ପ୍ରତି ସାହାୟ ହୁଅନ୍ତୁ ନା। ନୋଟିସ୍ କିଛି ଦେଇନାହାନ୍ତି, ନୋଟିସ୍ କିଛି ଦେଇନାହାନ୍ତି, ଆମକୁ କିଛି କହିନାହାନ୍ତି। ଆମେ ତ କାହାରି ପ୍ରତିରୋଧ କରୁନୁ। ଯେତେବେଳେ ଉପର ଅଫିସରମାନେ ଆସୁଛନ୍ତି ଆମେ ତ ସଫାସୁତୁରା କରିଦେଉଛୁ, ଆମେ ତ କାହାରି ଅପରୋଧ କରୁନୁ। ଛୋଟିଆ ଛୋଟିଆ ଦୋକାନ ନେଇକି ଆମେ ଚଳୁଛୁ, ଆମେ ତ କାହାରି କିଛି ଅସୁବିଧା କରୁନୁ ନା। ଏଠି ପାର୍କିଂର ଅସୁବିଧା ନା ପ୍ରଶାସନିକର ଅସୁବିଧା, କାହାରି କିଛି ଆମେ ଅସୁବିଧା କରୁନୁ। ଆମ ପେଟ ସେମାନେ କାହିଁକି ଲାଟ ମାରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଦୋକାନଗୁଡ଼ିକ ଉଚ୍ଛେଦ ହେବା ଫଳରେ ଯାତ୍ରୀମାନେ ବିଶେଷ ଭାବେ ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହାପରେ ସେମାନେ ଶୋଭାଯାତ୍ରାରେ ଯାଇ ଷ୍ଟେସନ ମ୍ୟାନେଜରଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ DRMଙ୍କ ଉଦ୍ଦେଶ୍ୟରେ ଷ୍ଟେସନ ମ୍ୟାନେଜରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସେମାନଙ୍କୁ ଥଇଥାନ କରିବା ଦିଗରେ ରେଳ ବିଭାଗ ପଦକ୍ଷେପ ଗ୍ରହଣ ନକଲେ ତୀବ୍ରତର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେବା ସହ ପରିବାର ସହ ଆତ୍ମହତ୍ୟା କରିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ଆଜି 5-6 ଦିନ ହେଲାଣି ଆମ ଦୋକାନ ବନ୍ଦ ଅଛି, ତ ଆମେ ଚଳିବା କେମିତିକା? ଆମ ଯେ ଆସୁଛନ୍ତି ବନ୍ଦ କରିଦେଉଛନ୍ତି ଦୋକାନୀ, ଆମେ ସେଇଥିରୁ ଆଜି 40 ବର୍ଷ ହେଲାଣି ଆମେ ପେଟ ପୋଷୁଛି, ତ ଆମେ ଏଇନା ବନ୍ଦ ହେଇଛି, ଆମେ କେତେ ଅସୁବିଧାରେ ଆମେ ରହିଛି। ତାହେଲେ ଆମ ଯଦି କଥା ନ ବୁଝିବେ ତାହେଲେ ଲାଇନ୍ ପାଖରେ ଆମେ ସବୁ ପରିବାର ଛୁଆ ପିଲା ଧରିକିନା ସବୁ ଜୀବନ ଦେବା। କେନ୍ଦ୍ର ସରକାରଙ୍କର ନୀତି ନାହିଁ, ADRM ଗୋଟେ ଓଡ଼ିଆ ADRM ଅଛି, ତା ହୁଇମ୍ରେ କହୁଛି ଏଇଟା ବିୟୁଟିଫିକେସନ୍ ହେବ କି ବିୟୁଟି, ଦୋକାନ ନହେଲେ ଆଉ ବିୟୁଟି ହେବନି, କଡ଼ରେ ଦୋକାନ ରହିବ ମଝିରେ ଜାଗା ରହିବ, ଏଟା ବିୟୁଟିଫିକେସନ୍ ହେବନି ଆଉ କ'ଣ, ଏ ଖାଲି ରହିଲେ ବିକୁଟି ହେବ। ମହିଳା ବିଭିନ୍ନ ଜାଗାରେ ମହିଳା ସଫା ହେଉନି, ପ୍ଲାଟଫର୍ମରେ 24 ଘଣ୍ଟା ପାଣି ରହୁନି, ପ୍ଲାଟଫର୍ମରେ ଯେଉଁ ପାଇଖାନା ଅଛି ଠିକ୍ ନାହିଁ, ପାଣି ନାହିଁ, ପାଇଖାନା ଖରାପ, ଏ ଚା ଖାଇବେ ଜଳଖିଆ ଖାଇବେ ପାସେଞ୍ଜର, ଏଇଟା ପାସେଞ୍ଜରଙ୍କ ଆମିନିଟିଜ୍, ଏଇଟା ରଖିବାକୁ ବାଧ୍ୟ। ଟ୍ୟାକ୍ସି ଷ୍ଟାଣ୍ଡକୁ ହଟାଉଥିଲେ, ଟ୍ୟାକ୍ସି ଷ୍ଟାଣ୍ଡରେ ହଟିଲେ ଆମେ ଜିତିଲୁ, ଟ୍ୟାକ୍ସି ଷ୍ଟାଣ୍ଡ ଲଢ଼େଇ କରି ବହୁତ ଦିନ ଲଢ଼େଇ ଚାଲିଲା, RPF ଆଣିଲେ ବହୁତ ଠାରୁ ଆପଣମାନେ ଖବରକାଗଜରେ ବାହାର କରିଛନ୍ତି ଆଗରୁ, ତେଣୁ ସେଇଥିପାଇଁ ଏ ଲଢ଼େଇ ଚାଲିବ ନିଶ୍ଚିତ। ଏମାନେ ଥଇଥାନ ହେବେ, ଏଇ ଜାଗାରେ ଥଇଥାନ ହେବେ, ଏଇଟା ଆମର ଦାବି। ଏ ସମ୍ପର୍କରେ ଷ୍ଟେସନ ମ୍ୟାନେଜରଙ୍କୁ ପଚାରିବାରୁ ଷ୍ଟେସନ ବାହାରର ସୌନ୍ଦର୍ଯ୍ୟକରଣ ଏବଂ ନବୀକରଣ ପାଇଁ ରେଳ ବିଭାଗ ଦ୍ୱାରା ଯୋଜନା କରାଯାଇଥିଲା। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଉଠା ଦୋକାନୀମାନଙ୍କୁ ଉଠିଯିବା ପାଇଁ ବହୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ବୋଲି ସେ ସୂଚନା ଦେଇଥିଲେ। ନା, ଏଇଟା ଅନ୍ୟଥାଏ ସେମାନଙ୍କୁ ଆଗରୁ ଥର ଉଠିଗଲା, ପୁଣି ସେମାନେ ଫର୍ସ ବୋଲି ବସିଲେ, ଏମିତି ମାନେ ଧୀରେ ଧୀରେ ଏପଟକୁ ଇଏକୁ ସବୁ କଭର୍ କରିଦେଉଛନ୍ତି। ତେଣୁ ପାସେଞ୍ଜରଙ୍କର ଅସୁବିଧା ହେଲା, ସେମାନେ ମଧ୍ୟ ଡିମାଣ୍ଡ କଲେ ଇଏ କରିବା ପାଇଁ, ତେଣୁ ରେଲ ବି ଡେଭଲପମେଣ୍ଟ କାମ ହେବ, ସେଟାକୁ ଆଗଟାକୁ ଆମର ସାର୍କୁଲେଟିଂ ଏରିଆଟାକୁ ସରସ ସୁନ୍ଦର କରିବା ପାଇଁ ବର୍ତ୍ତମାନ ଗାର୍ଡ଼େନିଂ କରିବା ପାଇଁ ପ୍ଲାନ୍ ଆସିଛି।